ଗୋଟିଏ ଗାଁରେ ଦୁଇଜଣ ସାଙ୍ଗ ଥିଲେ। ଦୁଇଜଣ ଯାକ କୁବ୍ଜା। ଜଣେ ଖୁବ୍ ଗରିବ, ଆଉ ଜଣେ ଧନୀ। ଗରିବଟି ବଣରୁ କାଠ ହାଣି ପେଟ ପୋଷେ। ତାର ପରିବାରଟି ବଡ଼, ଅନେକ ପୁଅ ଝିଅ। ଦିନେ ପିଲାମାନଙ୍କର ମା କହିଲା, ହଇଏ, ଯାହା ଆଣୁଛ ପେଟକୁ ତ ଅଣ୍ଟୁନି, ଆଉ ଲୁଗାପଟା କିଣିବା କେମିତି? ପିଲାମାନଙ୍କ ପାଠପଢ଼ା ହେବ କେମିତି? କୁବ୍ଜା କହିଲା, ମୁଁ କ'ଣ କରିବି? କୁବ୍ଜଟି ତ ମୋର କାଳ। ମୁଁ କ'ଣ ବେଶୀ କାଠ ବୋହି ପାରୁଛି? ସ୍ତ୍ରୀଟି କହିଲା, ତମେ କାଠ ହାଣି ବଣରେ ଗଦାଅ, ମୁଁ ବୋହି ଆଣିବି। ତହିଁ ଆରଦିନ କୁବ୍ଜା ବଣକୁ ଯାଇ କାଠ ହାଣିଲା। ଉପର ବେଳାକୁ ଖୁବ୍ ବର୍ଷା ପବନ ବହିଲା। କାଠ କେମିତି ବୁହା ହେବ? ସେମିତି ପଡ଼ି ରହିଲା। କୁବ୍ଜା ବି ଘରକୁ ଫେରି ଆସି ପାରିଲାନି। ସେଇ ବଣରେ ଗୋଟିଏ ଗଛ ମୂଳେ ବସି ରହିଲା। ରାତିକି ଫର୍ଚ୍ଚା ହୋଇଗଲା। ଚନ୍ଦ୍ର କିରଣରେ ଚାରିଆଡ଼ ଆଲୁଅ ଦିଶିଲା। ହେଲେ ଇଏ କ'ଣ? କୁଆଡ଼ୁ ଗୋଟାଏ ଯକ୍ଷ ବଣରୁ ବାହାରି ଆସି ନାଚିବାରେ ଲାଗିଲା। କୁବ୍ଜାକୁ ବି ନାଚ ଜଣା, ତେଣୁ ସେ ବି ଯକ୍ଷ ସହିତ ନାଚିଲା। ତା ନାଚ ଦେଖି ଯକ୍ଷ ଖୁସି ହୋଇଗଲା। କି ବର ମାଗୁଛୁ ମାଗ। କୁବ୍ଜା ନମ୍ର ଭାବରେ କହିଲା, ଏ କୁବ୍ଜଟି ମୋ ଦେହରୁ କାଢ଼ିଦିଅ। ଯକ୍ଷ କୁବ୍ଜା ପିଠିରେ ହାତ ବୁଲାଇ ତା କୁବ୍ଜ କାଢ଼ିନେଲା। ତାର ନମ୍ର ବ୍ୟବହାର ଯୋଗୁଁ କୁବ୍ଜାକୁ ଗୋଟିଏ ଟଙ୍କା ଥଳି ବି ଦେଲା। ପଇସା ପାଇ କୁବ୍ଜା ଆନନ୍ଦରେ ରହିଲା। ଜମିବାଡ଼ି କିଣି ଚାଷବାସ କଲା, ପିଲାଙ୍କୁ ପାଠ ପଢ଼ାଇଲା। ଧନୀ କୁବ୍ଜା ସ୍ତ୍ରୀ ଗରିବ କୁବ୍ଜା ସ୍ତ୍ରୀ ସାଥିରେ ସାଙ୍ଗ ହୁଏ। ସେ ପଚରା ପଚରି କରି ସବୁ କଥା ଜାଣିଲା। କହିଲା, ଆମର ପଇସା ଲୋଡ଼ା ନାହିଁ, ତାଙ୍କ କୁବ୍ଜାଟି କେମିତି ଭଲ ହୋଇଯାଆନ୍ତା। ତହିଁ ଆରଦିନ ଧନୀ କୁବ୍ଜା କାଠ ହାଣିବା ବାହାନାରେ ବଣକୁ ଗଲା। ଏଠୁ ସେଠୁ ଗୋଟେଇ କିଛି କାଠ ଗଦେଇଲା। ରାତି ହେଲାରୁ ଯକ୍ଷ ବଣରୁ ବାହାରି ଆସି ନାଚିଲା। ଧନୀ କୁବ୍ଜାକୁ ଡାକି କହିଲା, ବସିଛୁ କ'ଣ? ଆ ନାଚିବୁ। ଧନୀ କୁବ୍ଜାର ମୁହଁ ଟାଣ। ସେ କହିଲା, ମୁଁ ନାଚେନି, ଅନ୍ୟକୁ ନଚାଏ। ପଇସା ଦେଲେ ଜାଣ ସମସ୍ତେ ନାଚିବେ। ଶୁଣିଲି ତୁମେ କୁଆଡ଼େ କୁବ୍ଜ ଭଲ କରିଦେଉଛ। ତୁମକୁ ଟଙ୍କା ପଇସା ଦେବି, ମୋ କୁବ୍ଜ ଭଲ କରିଦିଅ। ଯକ୍ଷ ଏମିତି ଗର୍ବିତ କଥା ଶୁଣି କହିଲା, ଓ ଏମିତି କଥା, ହଉ ଆ। ଧନୀ କୁବ୍ଜା ଯେମିତି ପିଠି ଦେଖେଇଛି, ଯକ୍ଷ ତା ପିଠିରେ ଗରିବ କୁବ୍ଜାର କଢ଼ା ହୋଇଥିବା କୁବ୍ଜଟି ଲଗେଇ ଦେଲା। ଧନୀର ପିଠିରେ ଏବେ ଦୁଇଟା କୁବ୍ଜ ହୋଇଗଲା। ଓଃ, ବଡ଼ କଷ୍ଟ! ନଇଁ ନଇଁ ପିଠିରେ ଗାମୁଛା ଘୋଡ଼େଇ ଧନୀ କୁବ୍ଜା ପହଞ୍ଚିଲା ଗାଁରେ। ଟଙ୍କା ବୋହି ଆଣି ପାରୁନାହିଁ ଭାବି ଧନୀର ସ୍ତ୍ରୀ ଦୂରରୁ ଦେଖିକି ଦୌଡ଼ି ଆସିଲା। ପିଠିକି ଚାହିଁଦେଇ ତାର ଆଖି ଛଳଛଳ ହୋଇଗଲା। ଧନୀ କୁବ୍ଜା କହିଲା, ଗର୍ବ କରିବାର ଫଳ ଇଏ।